ପି ଏଫ୍ ରିକ୍ରୁଟମେଣ୍ଟ ଆସିଯାଇଛି। ଆପଣମାନେ ଦେଖନ୍ତୁ, ଏଇଠି ଦେଖନ୍ତୁ, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 25/1, 25 ଜାନୁଆରୀ ମଧ୍ୟରେ ରହିଛି। ଏଥିରେ ଆପଣଙ୍କୁ ଟୋଟାଲ ପଦବୀ ରହୁଛି 1315 ରହିଛି, 1315। ସମସ୍ତେ ଏଠି ଆପ୍ଲାଏ କରିପାରିବେ। +2 ପାସ୍ ମାନେ ଆପ୍ଲାଏ କରିପାରିବେ କେବଳ। ଏଠି ଦେଖନ୍ତୁ, ଆପଣଙ୍କର ଏଜ୍ ସୀମା ଲିମିଟ୍ ରହିଛି ଏଠି। ଆସିଷ୍ଟାଣ୍ଟ ଦେଖନ୍ତୁ, ଆଗ ଦେଖେଇ ଦେଉଛି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର ରହିଛି ଏଠି, ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟର। ତାପରେ ରହିଛି ହେଡ୍ କନଷ୍ଟେବଲ ଅଛନ୍ତି, ଦେଖନ୍ତୁ ଏଠି। ତାପରେ how to apply. ଆପଣଙ୍କୁ ପ୍ରଥମେ ଆପ୍ଲାଏ କରିବା ପାଇଁ ଦେଖନ୍ତୁ, ଏଇଟା ଆରମ୍ଭ ହୋଇଯାଉଛି କେବେଠୁ ନା 4 ଜାନୁଆରୀରୁ। 4 ଜାନୁଆରୀରୁ ଆରମ୍ଭ ହୋଇଯାଉଛି। ଏଥିପାଇଁ ଆପଣଙ୍କୁ ପ୍ରଥମେ ଯିବାକୁ ପଡ଼ିବ www.crpf.in.com india.com। ଏଥିରେ ଯାଇକି ଆପଣ ଲଗ୍ଇନ୍ କରିକି ସେଠି ରେଜିଷ୍ଟର କରିଦିଅନ୍ତୁ। ଆପଣ ପ୍ରଥମେ ସେଠି ରେଜିଷ୍ଟର କରିଦିଅନ୍ତୁ, ତାପରେ ଆପଣଙ୍କୁ ଫର୍ମ ମିଳିଯିବ, ସେଇଠି ଆପ୍ଲାଏ କରିଦେବେ। ଆପ୍ଲାଏ ଶୀଘ୍ର କରନ୍ତୁ, କାରଣ ପଦବୀ ଆପଣମାନଙ୍କ ପାଇଁ ହଜାର ହଜାର ଲୋକ ଏଠି ଦେଖିବେ। ତେଣୁ ଆପଣ ଶୀଘ୍ର କରିବାକୁ ଚେଷ୍ଟା କରନ୍ତୁ। ଏଠି ବହୁତ ଇମ୍ପୋର୍ଟାଣ୍ଟ କନେଷ୍ଟବଳ ଅଛନ୍ତି, ସବ୍ ଇନ୍ସପେକ୍ଟର ଅଛନ୍ତି ଏଠି, CRP assistant inspector, head constable, CRPF ଯବାନ, ସମସ୍ତଙ୍କ ପାଇଁ ଏଇଟା। ଏଇଟା ଦେଖନ୍ତୁ, ଟୋଟାଲ ଆପଣ ଦେଖନ୍ତୁ, ଜାଣିଯିବେ। ତେଣୁ ଶୀଘ୍ର କରନ୍ତୁ, ଯାହା କରୁଛନ୍ତି ଶୀଘ୍ର କରନ୍ତୁ, ନହେଲେ ଆପଣ ପଛରେ ଲେଟ୍ ହେଲେ ଆପଣଙ୍କୁ ଆଉ ଥରେ ଅପେକ୍ଷା କରିବାକୁ ପଡ଼ିବ ଅନ୍ୟ ଭିଡ଼ିଓକୁ। ତେଣୁ ଶୀଘ୍ର କରନ୍ତୁ।